ବିପଦରେ ଜାତୀୟ ପକ୍ଷୀ ମୟୂର। ପାକିଡ଼ି ଜଙ୍ଗଲରେ ପିଇବାକୁ ପାଉନାହାନ୍ତି ଟୋପେ ଶୁଦ୍ଧ ପାଣି, ଗାଁ ମୁହାଁ ହେଉଛନ୍ତି ମୟୂର। ଦୁର୍ଘଟଣା ସହ ଜଙ୍ଗଲ ଜନ୍ତୁଙ୍କ ଶିକାର ହେଉଛନ୍ତି ମୟୂର। ପାଣିର ବ୍ୟବସ୍ଥା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ଗଞ୍ଜାମ ଜିଲ୍ଲା ଆସିକା ବନଖଣ୍ଡର ପାକିଡ଼ି ଜଙ୍ଗଲ, ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀଙ୍କୁ ଯେତିକି ଆକୃଷ୍ଟ କରିଥାଏ ସେତିକି ମାତ୍ରାରେ ଆକୃଷ୍ଟ କରିଥାନ୍ତି ଏଠାରେ ରହୁଥିବା ମୟୂରମାନେ। ରିପୋର୍ଟ ଅନୁଯାୟୀ ଏହି ଜଙ୍ଗଲରେ ବର୍ତ୍ତମାନ 2200ରୁ ଉର୍ଦ୍ଧ୍ୱ ମୟୂର ରହିଥିବା ବେଳେ ଶିକାରୀଙ୍କଠାରୁ ନେଇ ବିଭିନ୍ନ ଜନ୍ତୁଙ୍କଠାରୁ ମୟୂରଙ୍କୁ ସୁରକ୍ଷା ଦେଇଥାନ୍ତି ଗ୍ରାମବାସୀ। କିନ୍ତୁ ଏବେ ତାପମାତ୍ରା ବୃଦ୍ଧି ପାଉଥିବାରୁ ପାଣି ପାଇଁ ମୟୂରମାନେ ଗାଁ ମୁହାଁ ହେବା ସହ ଦୁର୍ଘଟଣାର ଶିକାର ହେଉଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କ ଦାବି ପରେ ବନ ବିଭାଗ କେତେକ ସ୍ଥାନରେ ସିମେଣ୍ଟ କୁଣ୍ଡ କରିଛି ସତ, ହେଲେ ସେଥିରେ ପାଣି ଭର୍ତ୍ତି କରାଯାଉନାହିଁ। ଆଉ ଯେଉଁ କେତୋଟି କୁଣ୍ଡରେ ପାଣି ଭର୍ତ୍ତି କରାଯାଉଛି ତାହା ସଫା କରାଯାଉନଥିବାରୁ ପାଣି ପଚି ପୋକ ସାଲୁ ସାଲୁ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆଜ୍ଞା, ମୟୂର ଅଛନ୍ତି, ମୟୂର ତ ହେଉଛି ଆମର ଜାତୀୟ ପକ୍ଷୀ, ମୟୂର ଅଛନ୍ତି କିନ୍ତୁ ଆର କିଛି ସୁରକ୍ଷା ହେଉନି ବନ ବିଭାଗ ତରଫରୁ। ଆଉ ଆମ ଗାଁ ଥ୍ରୋରୁ ଆଗା ଯାହା ସୁରକ୍ଷା କରିକିରି ବଞ୍ଚେଇକି ରଖିଛନ୍ତି ମୟୂରଙ୍କୁ, ବାହାରିଆ ଲୋକ ଆସୁଛନ୍ତି, ଫରେନ୍ ବି ଲୋକ ଆସୁଛନ୍ତି ଦେଖୁଛନ୍ତି, ଆଉ ତା'ର କିଛି ସୁରକ୍ଷା କିଛି ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ କହିଲେ ହେଲେ କିଛି ତା'ର ସୁରକ୍ଷା କରିନାହାନ୍ତି। ମୟୂରକୁ ଆଜ୍ଞା ଖାଦ୍ୟ କିଛି ଦିଆଯାଉନି, ଆଉ ସୁରକ୍ଷା ଟିକେ ହେଇଥିଲେ ଆହୁରି ଭଲ ହୁଅନ୍ତା। ଆଜ୍ଞା, କ'ଣ କ'ଣ ସୁରକ୍ଷା? ସୁରକ୍ଷା ଧାନ ମାଣ୍ଡିଆ ଚାଉଳ ସବୁ ଯାହା ଥିଲା ଟିକେ ଦେଇଥିଲେ ଭଲ ହୁଅନ୍ତା ତାଙ୍କ ପାଇଁ ଖାଦ୍ୟରେ। ଘର ଟିକେ ତାଙ୍କ ପାଇଁ କେଉଁଠି ସାହାଯ୍ୟ କରିଥିଲେ ସରକାର ତରଫରୁ ମିଳିଥିଲେ ଭଲ ହୁଅନ୍ତା। ଆଜ୍ଞା, ଆମେ ଏକା ନିଜେ ଆଣିକିରି ପାଣି ଟିକେ ଟିକେ ଦେଲେ ମୟୂର ଖାଉଥାନ୍ତି, ବୁଝିଲେ କି? ଆଉ ତା ପାଇଁ ବୋଲିକିରି ସୁରକ୍ଷା ଟିକେ ବୋର ଟିକେ କେଉଁଠି ଖୋଳିଥିଲେ ହେ ତ ଆଜ୍ଞା ତାଙ୍କ ପାଇଁ ସୁରକ୍ଷା ରହତା। ପାଣି ବ୍ୟବସ୍ଥା ରହୁନାହିଁ? ନା, ପାଣି ବ୍ୟବସ୍ଥା ରହୁନାହିଁ। ମୟୂରଙ୍କ ଏହି ସମସ୍ୟା ବିଷୟରେ ଆମେ ଆସିକା ରେଞ୍ଜରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ସଫେଇ ଦେଇ କହିଛନ୍ତି ଯେ କୁଣ୍ଡଗୁଡ଼ିକର ପାଣି ମୟୂରମାନେ ପିଅନ୍ତି ନାହିଁ, ତେଣୁ ଆମେ କେତେକ ସ୍ଥାନରେ ପୋଖରୀ ଖୋଳିଛୁ, କିନ୍ତୁ ବାସ୍ତବରେ ଖୋଳାଯାଇଥିବା ପୋଖରୀରେ ପାଣି ନଥିବା ଲୋକେ କହିଛନ୍ତି। ମୟୂରଙ୍କୁ ଖାଦ୍ୟ କିଛି ଦେଉନାହାନ୍ତି ଡିପାର୍ଟମେଣ୍ଟ, ବୁଝିଲେ? ସେମାନେ ବହୁତ ହନ୍ତସନ୍ତ ହୋଇ ମରୁଛନ୍ତି। ତାପରେ ଏମାନେ ଆଇକିରି କେତେ ବିଲୁଆ କୁକୁର ହେଲେ ଖାଉଛନ୍ତି ପାଣି ପାଇଁ, ଖାଦ୍ୟ ଗ୍ରହଣ କରିବାକୁ ଗଲେ ପାଣି ପାଇଁ ଏଗୁଡ଼ା କିଛି ବ୍ୟବହାର ହୋଇପାରୁନି। ଏମିତି ବହୁତ ଅସୁବିଧାରେ ଏବେ ସେମାନେ କେତେ ମରୁଛନ୍ତି କେତେ ରହୁଛନ୍ତି ପାଣି। ଏବେ ମୁଁ ନିଜେ ଆଣିକିରି ଏଠି ଦିମାଠିଆ ପକାଇଛି। ମୟୂର ଆଜ୍ଞା ଆମର ସମୟଗୁଡ଼ା ଢୁକେରୀ ଭେଳା ଭିତରେ ଭିତରେ 5000 ମୟୂର ଥିବେ, କିନ୍ତୁ ପାଣିର ଅଭାବ, ଆଧାର ପାଣିର ଅଭାବ, ଆମେ ଯାହା ଫସଲ ବାଡ଼ି ଲଗାଉଛୁ ସେଇ ଫସଲ ବାଡ଼ିଆ ଖାଇକିରି ଅଛନ୍ତି। ଆଉ ଗୋଟିଏ ଅନୁରୋଧ ଆଜ୍ଞା, ଯେଉଁ ବନ୍ୟା ବାତ୍ୟା ଝଡ଼ ତୋଫାନ ଆସୁଛି ସେଇରେ ବେଶୀ ନଷ୍ଟ ହୋଇଯାଉଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟିଏ ମଣ୍ଡପ ବଣ ଭିତରେ 2-3 କରିଦେଲେ ସୁରକ୍ଷାରେ ରହନ୍ତେ। ପାଣି ବ୍ୟବସ୍ଥା ଯେଉଁ ବଣ ତଡ଼େ ଟିକେ ବନ୍ଧପୁରି ଖାଲ ହୋଇ ରହିଛି ସେଇରେ ପାଣି ଟିକେ ଥିଲା, ଯାହା ଖାଉଛନ୍ତି ବର୍ଷା ଦିନ ଯାହା ଚଳୁଛି ଏବେ ଯାଇଁ ଚଳିଲା, ଏବକୁ ଆଉ ନାହିଁ କିଛି ପାଣି। ଯେଉଁ ମାଠିଏ ଦିମାଠିଏ ପକାଉଛନ୍ତି ସେ କୁଣ୍ଡରେ ବାରହା କୁଟୁରା ଏମାନେ ଆଉ ଅନ୍ୟ ଜନ୍ତୁ ଖାଇକରି ପଳାଇଥାଉଛନ୍ତି, ତାଙ୍କ ପାଇଁ କିଛି ନଥାଉ। ତେବେ ସବୁଠୁ ବଡ଼ କଥା ହେଉଛି କି ଯଦି ମୟୂର କୁଣ୍ଡରୁ ପାଣି ବ୍ୟବହାର ନ କରିବା ବିଷୟ ବନ ବିଭାଗ ଜାଣିଥିଲା ତେବେ ଏତେ କୁଣ୍ଡ କାହା ସ୍ୱାର୍ଥରେ ନିର୍ମାଣ କରାଯାଉଥିଲା ଏବଂ କାହିଁକି? ଏନେଇ ବନ ବିଭାଗ ସ୍ପଷ୍ଟୀକରଣ ଦେବାକୁ ସାଧାରଣରେ ଦାବି ହୋଇଛି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରା, ଅର୍ଗସ୍ ନ୍ୟୁଜ୍।